वेस्टर्न एकेडमी रे समस्त को स्वागत। मोर पीजीटी पिला मन को खूब गुटे लाभदायक हम बोली मु किछि मल्टीपल चॉइस क्वेश्चन डिस्कशन करुच्ची यूट्यूब रे। आज जो क्वेश्चन गुड़ाक डिस्कसन करुच्ची विशेषकर आगामी 10 तारीख हाबाक थिबा पीजीटी परीक्षा पई खूब गुटे गुरुत्वपूर्ण। भिडियो टी शेष पर्यंत देखंतु एवं जो माने एसएसबी लेक्चरर एवं यूजीसी नेट पई प्रिपेरेसन होउछंती आमर डेट एक्सटेंड होई छी ए मास लास्ट ए मासटा शेष पर्यंत आमर एडमिशन चलिबो। एबे नुआ डेट इस्ट आमर वेस्टर्न एकेडमी तरफ रिलीज होई छी आपण माने देखि पारिबे आमर कम्युनिटी पोस्ट को जाई कि नुआ डेट बाहरी छी आपण आरंभ रे एडमिशन नियंतु आउ सीट्स मध्ये आउ अल्प अछि जदि करिया चाहंती खूब शीघ्र कर दियंतु। आउ 7-8 दिन रहिला ए मासर आउ यूजीसी नेट इति पई गुरुत्वपूर्ण जे आगामी खूब शीघ्र एसएसबी बाहर के जाउछे आपण नेट थिबो ताले खूब गुटे सहायक हबो एसएसबी रे एवं एसएसबी पई जेमति पीजीटी खूब शीघ्र परीक्षा करदला एसएसबी यदि सेमति खूब शीघ्र परीक्षा करदेले ताले आपण माने असुविधा रे पड़िबे। तेणु कोनोसी निजे प्रिपेरेशन होंतु किंबा कोनोसी इंस्टिट्यूट रे यदि एडमिशन नउछन्ते ताले खूब मध्य आपण सहायक हे पारिबे आपनकु सहायक हबो। ठीक अच्छे आज आम क्वेश्चन डिस्कशन करवा। प्रथम क्वेश्चन 1 नंबर क्वेश्चन हूँ क्यों ओडिया कवि कपिलेन्द्र देवंकर समकालीन थिले ये हूँ शारळा दास। तापर 2 नंबर क्वेश्चन हूँ कपिलेन्द्र देवंकर संस्कृत नाटक ग्रंथ परशुराम विजय रे संयोजित ओडिया जो गीतर प्रथम पंक्ति कौन से पंक्ति हूँ केवण केवण मुनि कुमर केवण मनी केवण मुनि कुमर परशु दक्षिण कर थिला प्रथम पंक्ति। 3 नंबर क्वेश्चन देखंतु तीन नंबर क्वेश्चन हूँ परशुराम पैड़ा किए उत्तर हूँ शारळा दास बड़ भाई। ठीक अच्छे तापर आमर 4 नंबर क्वेश्चन हूँ सिद्धेश्वर पैड़ा कहार नाम थिला ये हूँ शारळा दास पूर्व ना अर्थात शारळा दास हवा पूर्व ना थिला सिद्धेश्वर पैड़ा। ठीक अच्छे तारे 5 नंबर क्वेश्चन 5 नंबर क्वेश्चन हूँ महाभारत है ना शारळा दास केतेतम रचना यह हूँ द्वितीय रचना है ना। तापर 6 नंबर क्वेश्चन हूँ शारळा दास वृत्ति कौन थिले उत्तर हूँ कृषक है शूद्र थिले से। तापरे 7 नंबर क्वेश्चन शारळा दास क्यों देवींकर कृपारू कवित्व लाभ करथिले ये होची झंकड़ बासिनी शारळा कृपारू से कवित्व लाभ करथवा कथा कहा जाउछ। କେଉଁ 3ଟି ପର୍ବ ଶାରଳା ମହାଭାରତର ମୌଳିକ ନାମକରଣ ଅର୍ଥାତ୍ ଶାରଳା ଦାସ ମୌଳିକ ଭାବରେ ନାମକରଣ କରିଛନ୍ତି ସେ ପର୍ବ 3ଟି ହେଉଛି ମଧ୍ୟ ପର୍ବ ଗଦା ପର୍ବ ଏବଂ କାଇଁସିକା ପର୍ବ। ଏ 3ଟି ପର୍ବ ଶାରଳା ଦାସଙ୍କର ସ୍ୱତ ନାମକରଣ ହେଲା। ତାପରେ କେଉଁ ଜନ୍ମରେ କବି ଶାରଳା ଦାସ ନାମରେ ଜନ୍ମଲାଭ କରିଛନ୍ତି ଇଏ ହେଉଛି ତାଙ୍କର जो जातिस्मर कथा कहा जाए ये हूँ तृतीय जन्म कथा रे से शारळा दास भाव जन्मग्रहण कर सूचना दौरान। ठीक अच्छे तापर 10 नंबर क्वेश्चन शारळा दास तृतीय कृति नाम कौन थिला यार नाम हूँ चंडी पुराण। ठीक अच्छे तापर 11 नंबर क्वेश्चन देखा क्यों नाम शारळा दास निजक अभिहित कर शूद्रमणि नाम से अभिहित कर। ठीक अच्छे 12 नंबर क्वेश्चन हूँ
12 ନମ୍ବର କ୍ୱେଶ୍ଚିନ୍ ହେଉଛି ଯେ ଶାରଳା ଦାସଙ୍କର ଆଉ ଦୁଇଟି ଉପାଧି କ'ଣ ଥିଲା? ଗୋଟେ ହେଉଛି ଆଦିକବି ଏବଂ ଉତ୍କଳ ବ୍ୟାସ, ଏ ଦୁଇଟି ତାଙ୍କର ଉପାଧି। 13 ନମ୍ବର କ୍ୱେଶ୍ଚିନ୍ ହେଉଛି ଯେ ମୁଖ୍ୟତଃ ଶାକ୍ତ ହେଲେ ହେଁ କେଉଁ ଧର୍ମ ମତବାଦ ପାଇଁ ଶାରଳା ଦାସ ଚିରସ୍ମରଣୀୟ? ଏହାର ଅପସନ୍ ଗୁଡ଼ିକ ହେଉଛି ଏର ସରି ଆମର ଉତ୍ତର ହେଉଛି ସର୍ବଧର୍ମ ସମନ୍ୱୟ ବାଦିତା ତାଙ୍କର ଥିଲା। ବିଭିନ୍ନ ଧର୍ମ କଥା ଆମର ଜଗନ୍ନାଥ ଧର୍ମ କଥା ମଧ୍ୟ କୁହାଯାଇଛି, ହେଲା। ଜଗନ୍ନାଥ ଧର୍ମ କଥା ଯଦି ଆମେ ଦେଖିବା, ଯେଉଁ ଗୋଟେ ସ୍ଥାନରେ ବର୍ଣ୍ଣନା କଲାବେଳେ ଶାରଳା ଦାସ କହୁଛନ୍ତି ଯେ ଯେଉଁ ଦଶ ଅବତାର କଥା କୁହାଯାଉଛି, ଠିକ୍ ଅଛି। ତାପରେ 14 ନମ୍ବର କ୍ୱେଶ୍ଚିନ୍ ହେଉଛି ଦାଣ୍ଡିବୃତରେ ବିଶେଷତ୍ୱ କ'ଣ? ଦାଣ୍ଡିବୃତର ବିଶେଷତ୍ୱ କ'ଣ? ଅପସନ୍ ଗୁଡ଼ିକ ହେଲା ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା ନୁହେଁ, ଅର୍ଥାତ୍ ଦୁଇଟି ପାଦରେ ଗୋଟିଏ ପଦ ହେବ ଏବଂ ଯେଉଁ ଅକ୍ଷର ସଂଖ୍ୟା ଅସମାନ, ଠିକ୍ ଅଛି। ତାପରେ ଆପଣମାନଙ୍କର 15 ନମ୍ବର କ୍ୱେଶ୍ଚିନ୍ ପଳେଇ ଆସୁଛି, କେଉଁମାନେ ପରବର୍ତ୍ତୀ କାଳରେ ଦାଣ୍ଡିବୃତର ପ୍ରତି ପାଦକୁ 14 ଅକ୍ଷର ବିଶିଷ୍ଟ କରିଦେଲେ? ଅପସନ୍ ଆମର ଆନ୍ସର୍ ହେଉଛି ପୁରାଣ ପ୍ରକାଶିକା, ହେଲା, ଏ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି। ତାପରେ 16 ନମ୍ବର ହେଉଛି ସୁହାଣି କନ୍ୟା ପ୍ରସଙ୍ଗ ଶାରଳା ମହାଭାରତର କେଉଁ ପର୍ବରେ ଅନ୍ତର୍ଗତ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱର୍ଗାରୋହଣ ପର୍ବ, ସୁହାଣି କନ୍ୟା କଥା, ଠିକ୍ ଅଛି। 17 ନମ୍ବର କ୍ୱେଶ୍ଚିନ୍ ହେଉଛି ସୁହାଣି କନ୍ୟା କିଏ? ସୁହାଣି କନ୍ୟା କିଏ? ଅପସନ୍ ଉତ୍ତର ହେଉଛି ଯାଜପୁରର ହରି ସାହୁଙ୍କର ଝିଅ, ଯାହାକୁ ଯୁଧିଷ୍ଠିର ବାହା ହେଇଥିଲେ ସୁହାଣି କନ୍ୟା, ଠିକ୍ ଅଛି। ତାପରେ ଏଇଟା ଗୋଟେ ଉପାଖ୍ୟାନ, ଏଇଟା ସ୍ୱକୃତ ଉପାଖ୍ୟାନ ଶାରଳା ଦାସଙ୍କର, ମନେ ରଖିବେ, ହେଲା। ଯେମିତି କ୍ୱେଶ୍ଚିନ୍ ଅଛି ସୁହାଣି କନ୍ୟାକୁ କିଏ ବିବାହ କରିଥିଲେ, ଏହାର ଉତ୍ତର ହେଉଛି ଯୁଧିଷ୍ଠିର, ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ଠିକ୍ ଅଛି। ଆଉ 19 ନମ୍ବର କ୍ୱେଶ୍ଚିନ୍ ହେଉଛି ଶାରଳା ମହାଭାରତ ସମ୍ପର୍କିତ ପ୍ରବଚନଟି କ'ଣ? ଯେ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଠିକ୍ ଅଛି। ତାପରେ ଆମର 20 ନମ୍ବର କ୍ୱେଶ୍ଚିନ୍ ହେଉଛି ଦୁଷ୍ଟ ବୁଦ୍ଧି ସମ୍ପନ୍ନ କୌରବ 100 ଭାଇଙ୍କର ନାମ ଆରମ୍ଭରେ ଶାରଳା ଦାସ କେଉଁ ଉପସର୍ଗଟି ଯୋଗ କରିଛନ୍ତି? ଯେମିତି ସେ କରିଛନ୍ତି ଦୁ ଦୁ ଉପସର୍ଗ କି ସେ ବ୍ୟବହାର କରିଛନ୍ତି, ହେଲା, ଯେମିତି ଦୁର୍ଯ୍ୟୋଧନ, ଦୁଃଶାସନ, ହେଲା। କିନ୍ତୁ ପ୍ରକୃତରେ ଶାରଳା ଦାସ ଯେଉଁ କାମଟି କରିଛନ୍ତି ସେଇଟା ସଂସ୍କୃତ ମହାଭାରତରେ ଅଳ୍ପ କେତେ ଜଣଙ୍କର ନାଁ ଦୁରେ ଆରମ୍ଭ ହେଉଛି, କିନ୍ତୁ ଶାରଳା ଦାସ 100 ଭାଇଙ୍କର ନାଁ ଦୁରେ ରଚନା କରିଛନ୍ତି, ଠିକ୍ ଅଛି। ଯେହେତୁ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ଟିକେ ନୃଶଂସ ଥିଲା, ସେ ଦୃଷ୍ଟିରୁ ସେ ଦୁ ଦୁ ଗୋଟେ ଓଡ଼ିଆରେ ମାନେ ଦୁର୍ଜନ, ଯେମିତି ଖରାପ ବ୍ୟକ୍ତିମାନଙ୍କୁ ପୂର୍ବରେ ଦୁ ଉପସର୍ଗ ବ୍ୟବହାର ହୁଏ, ଠିକ୍ ଅଛି। ତାପରେ 21 ନମ୍ବର କ୍ୱେଶ୍ଚିନ୍ ହେଉଛି ଶାରଳା ମହାଭାରତରେ ପ୍ରକୃତ ନାୟକ କିଏ? ଏର ଅପସନ୍ ଗୁଡ଼ିକ ହେଉଛି ଆମର ଭୀମ, ଏହାର ସଠିକ ଉତ୍ତର ହେଉଛି ଭୀମ, ଭୀମ ହେଉଛି ଶାରଳା ମହାଭାରତର ନାୟକ। ତାପରେ 22 ନମ୍ବର କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ ହେଉଛି ଶାରଳା ମହାଭାରତରେ କେଉଁ ଚରିତ୍ର ଏକ ସାଧନା ଭ୍ରଷ୍ଟ ସହଜ ସିଦ୍ଧାଚାର୍ଯ୍ୟ ରୂପେ ଚିତ୍ରିତ, ଠିକ୍ ଅଛି। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କୁ ସାଧନା ଭ୍ରଷ୍ଟ ସିଦ୍ଧ ସିଦ୍ଧାଚାର୍ଯ୍ୟ ଭାବରେ ଚିତ୍ରିତ କରାଯାଉଛି। ନେକ୍ସଟ ପେଜ୍ରେ ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି।
23 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ସାରଳା ମହାଭାରତର ଭାଷା କ'ଣ ଥିଲା? ହେଲା ସରଳ ଉଦ୍ଭବ ଓ ବିଶୁଦ୍ଧ ଦେଶୀୟ ଭାଷା ଥିଲା, ବା ସମକାଳୀନ ପଞ୍ଚଦଶ ଶତାବ୍ଦୀରେ ଯେଉଁ ଭାଷା ବ୍ୟବହାର କରାଯାଉଥିଲା, ହେଲା ଓଡ଼ିଆ ଭାଷାର ଯେଉଁ ବିକାଶ ସ୍ୱରୂପ ଥିଲା ସେ ସମୟରେ ଯେଉଁ ଯୁଧିଷ୍ଠି କୁହାଯାଉଥିଲା, ଯେମିତି ଭାବରେ ସେ ସମୟରେ ଇଏ ବ୍ୟବହାର କରାଯାଉଥିଲା, ଯେଉଁ ବ୍ୟାକରଣଗତ ପରିପକ୍ୱତା ଆସିନଥିଲା ସେ ସମୟରେ ଯେଉଁ ଭାଷା ବ୍ୟବହାର କରୁଥିଲା ସେଇ ଭାଷା ସାରଳା ମହାଭାରତଙ୍କୁ ଆମେ ଦେଖିବାକୁ ପାଇବା। 24 ନମ୍ବର କ୍ୱେଶ୍ଚିନ୍ ହେଉଛି, କପିଳେନ୍ଦ୍ର ଦେବ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ତାଙ୍କର ଉପାଧି ହେଉଛି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। ଇଏ ହେଉଛି ଆମର ଗଙ୍ଗାରୁ ଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ଦିଗ୍ବିଜୟୀ ରାଜା କପିଳେନ୍ଦ୍ର ଦେବଙ୍କର ଗୋଟେ ଉପାଧି। ଠିକ ଅଛି, 25 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋପୀନାଥ ନନ୍ଦ ଶର୍ମାଙ୍କର ଶ୍ରୀ ଭାରତ ଦର୍ପଣ କେଉଁ ଦୁଇ ଗ୍ରନ୍ଥର ତୁଳନାତ୍ମକ ଆଲୋଚନା କରିଛି? ଗୋଟେ ହେଉଛି ସଂସ୍କୃତ ମହାଭାରତ, ଏବଂ ସାରଳା ମହାଭାରତ ସମ୍ପର୍କରେ ଗୋପୀନାଥ ନନ୍ଦ ଶର୍ମା ଗୋଟେ କମ୍ପାରେଟିଭ ଷ୍ଟଡି କରିଛନ୍ତି। ଠିକ ଅଛି, ତାପରେ ହେଲା 26 ନମ୍ବର କ୍ୱେଶ୍ଚିନ୍, ସାରଳା ମହାଭାରତ କେଉଁ ଦେବୀଙ୍କ ବନ୍ଦନାରୁ ଆରମ୍ଭ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ହେଲା, ଏର ଉତ୍ତର ହେଉଛି ଶ୍ରୀ ଗଣେଶ। ହେଲା, ଗୋଟେ ଗୋଟେ ଦେବତା ହେଉଛନ୍ତି ଆମର ଆରାଧ୍ୟ ଦେବତା ଗଣେଶ। ଗଣେଶଙ୍କ ବନ୍ଦନାରୁ ସାରଳା ମହାଭାରତ ଆରମ୍ଭ ହେଉଛି। 27 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦୁର୍ଯ୍ୟୋଧନ କାହାର ଭାସମାନ ଶବକୁ ଧରି ରକ୍ତ ନଦୀ ପାର ହୋଇଥିଲେ? ଏହାର ସଠିକ ଉତ୍ତର ହେଉଛି ନିଜର ପୁତ୍ର, ହେଲା ଭରତ କୁମାରର, ହେଲା ଭରତ କୁମାରର ଭାସମାନ ଶବକୁ ଦେଇ ସେ ରକ୍ତ ନଦୀ ପାର ହେଇଥିଲେ। ଓକେ, ତାପରେ 28 ନମ୍ବର ହେଉଛି, ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ। ଠିକ ଅଛି, ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ ସାରଳେ କି କଲେ କହ କରୁ ଚୂଡ଼ାମଣି। ବୁଝିହେଲା, ଦେଖନ୍ତୁ, ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ, ଦ୍ୱିତୀୟ ଲାଇନ୍ ହେଉଛି ସାରଳେ କି କଲେ କହ କୁରୁ ଚୂଡ଼ା ମଣି। ଏହି ଉଦ୍ଧୃତିଟି କେଉଁ ଗ୍ରନ୍ଥରୁ ଆସିଛି? ଏହାର ଉତ୍ତର ହେଉଛି ମହାଯାତ୍ରା, ଏଟା ହେଉଛି ରାଧାନାଥ ରାୟଙ୍କର ଗୋଟେ କୃତି ମହାଯାତ୍ରା। ଠିକ ଅଛି, 28 ନମ୍ବର 29 ନମ୍ବର ପଞ୍ଚି ହେଉଛି, ଗଙ୍ଗା କହିଲେ ଥିବିର ପର ପଙ୍କ୍ତିଟି କ'ଣ? ହେଲା, ଏହାର ପର ପଙ୍କ୍ତିଟି ଗୋଟେ ହେଉଛି ସାରଳା ମହାଭାରତରେ ଗୋଟେ ବ୍ୟବହୃତ ଉପାଖ୍ୟାନ, ଗଙ୍ଗା କହିଲେ ଥିବି ଗାଙ୍ଗୀ କହିଲେ ଯିବି। ଗଙ୍ଗା ଏବଂ ସାନ୍ତାନୁଙ୍କର ବିବାହ ପ୍ରସଙ୍ଗକୁ କେନ୍ଦ୍ର କରିକି ସେ ଯେଉଁ ସର୍ତ୍ତ ରଖିଥିଲେ ଯେ ଗାଙ୍ଗୀ କହିଲେ, ଅର୍ଥାତ୍ ତମେ ଯେଉଁଦିନ ମୋତେ ପ୍ରଶ୍ନ ପଚାରିବ କାହିଁକି କରୁଛୁ ବୋଲି କହିବ, ସେଦିନ ମୁଁ ତମକୁ ଛାଡ଼ିକି ଚାଲିଯିବି। ଏ କଥା ସାରଳା ମହାଭାରତରେ ବର୍ଣ୍ଣିତ। ଓକେ, ତାପରେ 30 ନମ୍ବର କ୍ୱେଶ୍ଚିନ୍, କୁଆଁସୀ କନ୍ୟାକୁ ସାହାଡ଼ା ବର କେଉଁ ପ୍ରସଙ୍ଗରେ ଏଟା କୁହାଯାଇଛି? ଏହା ହେଉଛି ଗାନ୍ଧାରୀଙ୍କର ବିବାହ ପ୍ରସଙ୍ଗରେ, ଗାନ୍ଧାରୀଙ୍କ ବିବାହ ପ୍ରସଙ୍ଗରେ ଉଆଁସୀ କନ୍ୟାଙ୍କୁ ସାହାଡ଼ା ବର, ଗାନ୍ଧାରୀ ବିବାହ ହେବା ପୂର୍ବରୁ ତାଙ୍କୁ ଗୋଟେ ବ୍ରହ୍ମ ଚଣ୍ଡାଳ ଦୋଷ ଲାଗିଥିଲା, ଏଇ ସରି ଆମର ଇଏ ଧୃତରାଷ୍ଟ୍ରଙ୍କୁ ବ୍ରହ୍ମ ଚଣ୍ଡାଳ ଦୋଷ ଲାଗିଥିଲା, ଏବଂ ଗାନ୍ଧାରୀଙ୍କୁ ସେ ଯିଏ ବାହା ହେବ ସେ ମରିଯାଉଥିଲା, ଏମିତି ଗୋଟେ ତାଙ୍କର ଗୋଟେ ଦୋଷ ଥିଲା। ତେଣୁ ସେ ସାହାଡ଼ା ଗଛରେ ପ୍ରଥମେ ବାହା କରେ, ସେଟା ହେଉଛି ଜଣେ ଋଷିଙ୍କର ପରାମର୍ଶ କ୍ରମେ ସେ ସାହାଡ଼ା ଗଛରେ ତାଙ୍କୁ ପ୍ରଥମେ ବିବାହ କରାଗଲା, ଏବଂ ପରବର୍ତ୍ତୀ ସମୟରେ ଧୃତରାଷ୍ଟ୍ରଙ୍କୁ ବିବାହ କରାଗଲା, ଯାହାଫଳରେ ଉଭୟଙ୍କର ଦୋଷ କଟିଲା। ଏବଂ ଏହାର ନୈପଥ୍ୟରେ ସାରଳା ଦାସ ଆମର ଯେଉଁ ସାହାଡ଼ା ଗଛର ମହାତ୍ମ୍ୟ ସମ୍ପର୍କରେ ଖୁବ୍ ଗୋଟେ ସଚେତନ ଭାବରେ
ଆଲୋଚନା କରିଛନ୍ତି। ଏହା ମଧ୍ୟ ଶାରଳା ଦାସଙ୍କର ସ୍ୱକଳ୍ପିତ ଗୋଟେ କ'ଣ ସ୍ୱକଳ୍ପିତ ଉପାଖ୍ୟାନ। ଠିକ ଅଛି, ତାପରେ ଆମେ 31 ନମ୍ବର ଦେଖିବା। ଗୋଳକ ପୁତ୍ର କହିଲେ କ'ଣ ବୁଝାଏ, ହେଲା, ଗୋଳକ ପୁତ୍ର କହିଲେ କ'ଣ ବୁଝାଏ, ସାହାଡ଼ା ଗଛର ପୁତ୍ର ବା ପୁନଶ୍ଚ ବିଧବାର ଜାରଜ ସନ୍ତାନ, ହେଲା, ଇଏ ହଉଛି ଗୋଲକ ପୁତ୍ର କହିଲେ ଏଇଟା ବୁଝାଉଛି ଯେ ସାହାଡ଼ା ଗଛର ପୁତ୍ର ବା ପୁନଶ୍ଚ ବିଧବାର ଜାରଜ ସନ୍ତାନ। ଠିକ ଅଛି, ତାପରେ 32 ନମ୍ବର କ୍ୱେଶ୍ଚିନ୍ ହଉଛି, ଭୀମସେନ କାହାକୁ ଆକ୍ଷେପ କରି ଗୋଲକ ପୁତ୍ର ଶବ୍ଦ ପ୍ରୟୋଗ କରିଥିଲେ? ଏହା ହଉଛି ଦୁର୍ଯ୍ୟୋଧନକୁ ଆକ୍ଷେପ କରି ଗୋଲକ ପୁତ୍ର ବୋଲି ସେ କହିଛନ୍ତି। 33 ନମ୍ବର କ୍ୱେଶ୍ଚିନ୍ ହଉଛି ଯେ ଯୁଗତେ ଇଏ ମୋହର ଅଟନ୍ତି ପଞ୍ଚପତି, ଯୁଗତେ ଇଏ ମୋହର ଅଟନ୍ତି ପଞ୍ଚପତି, ହେଲା, ଏମାନେ ଥାନ୍ତେ ମୋହର କର୍ଣ୍ଣେ ବଳେ ମତି, ଇଏ କର୍ଣ୍ଣେ ବଳେ ମତେ, ଏ ଏ ସ୍ୱତୋକ୍ତି କାହାର ଓ କେଉଁ ପ୍ରସଙ୍ଗରେ ଏହା କୁହାଯାଇଛି? ଏ ଉକ୍ତିଟି ହଉଛି ଦ୍ରୌପଦୀଙ୍କର। ଏହା ସତ୍ୟ ଆମ୍ବ ପ୍ରସଙ୍ଗରେ କୁହାଯାଇଛି, କାଇଁସିକା ପର୍ବରେ ସତ୍ୟ ଆମ୍ବ କଥା ଗୋଟେ ପ୍ରସଙ୍ଗ ବର୍ଣ୍ଣିତ ଅଛି, ଯେଉଁଠି ସମସ୍ତଙ୍କୁ ସତ୍ୟ କହିବା ପାଇଁ କୁହାଯାଉଛି। ସେହି ସମୟରେ ଦ୍ରୌପଦୀ କହିଛନ୍ତି, ଯଦିଓ ମୋର ପଞ୍ଚପତି ରହିଛନ୍ତି, କିନ୍ତୁ ପଞ୍ଚପତିଙ୍କ ବ୍ୟତିରେକ ମୋର ଯଦି ଆଉ କାହା ପ୍ରତି ଅନୁରାଗ ଜନ୍ମ ହୁଏ, ସେ ହେଉଛନ୍ତି କର୍ଣ୍ଣ ବୋଲି କହିଛନ୍ତି। ଇଏ ହଉଛି ଶାରଳା ଦାସଙ୍କର ଯୋଉ ସତ୍ୟ ଆମ୍ବ କଥା ପ୍ରସଙ୍ଗ ରହିଛି, ସ୍ୱକଳ୍ପିତ ଉପାଖ୍ୟାନ। ସେ ଉପାଖ୍ୟାନରେ ଇଏ ବ୍ୟବସ୍ଥା କରିଛନ୍ତି। ଠିକ ଅଛି, ତାପରେ ଆମର 34 ନମ୍ବର କ୍ୱେଶ୍ଚିନ୍, ମହାଯୋଗେଶ୍ୱରୀ ସେ ପରମ ବୈଷ୍ଣବୀ, ମହାଯୋଗେଶ୍ୱରୀ ସେ ପରମ ବୈଷ୍ଣବୀ, ପ୍ରତ୍ୟକ୍ଷେ ବର ଦିଅ ଇ ସେ ପରମ ସାଧବୀ। ଏହାର ଏ ଯୋଉ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହାର ଉତ୍ତର ହଉଛି ଯେ ଏହା ଶାରଳାଙ୍କ ଉଦ୍ଦେଶ୍ୟରେ ଶାରଳା ଦାସ କହିଛନ୍ତି। 35 ନମ୍ବର କ୍ୱେଶ୍ଚିନ୍, ଦେଖନ୍ତୁ, କର୍ଣ୍ଣ ମୋଲେ ପାଞ୍ଚ ଅର୍ଜୁନ ମୋଲେ ପାଞ୍ଚ, ଏହି ପ୍ରବଚନଟିର ଅର୍ଥ କ'ଣ? ଏହି ପ୍ରବଚନଟି ଅର୍ଥ ହଉଛି ଲାଭ ଓ କ୍ଷତି ସମାନ, ହେଲା, ଲାଭ କ୍ଷତି ସମାନ କହିଲେ କର୍ଣ୍ଣ ମୋଲେ ମଧ୍ୟ ପାଞ୍ଚ, କୁନ୍ତୀଙ୍କର ପୁତ୍ର ହଉଛନ୍ତି କର୍ଣ୍ଣ, ଏବଂ କର୍ଣ୍ଣ ଯଦି ମରୁଛି ଯେଉଁ ଯୁଦ୍ଧ ହେଇଥିଲା, ଯଦି କର୍ଣ୍ଣ ମୃତ୍ୟୁବରଣ କରନ୍ତି ତାହେଲେ ବି ପାଞ୍ଚ ପୁତ୍ର ରହିବେ, ଏବଂ ଅର୍ଜୁନ ଯଦି ମୃତ୍ୟୁବରଣ କରନ୍ତି ତାହେଲେ ବି କୁନ୍ତୀଙ୍କର ପାଞ୍ଚ ପୁତ୍ର ରହିବେ। କିନ୍ତୁ ଏହାର ନୈପଥ୍ୟରେ ଏହାର ତଳରେ ଗୋଟେ ପ୍ରବାହିତ ଅର୍ଥ ହଉଛି ଯେ ଲାଭ ଓ କ୍ଷତି, ହେଲା, ସମାନ। ଏଥିଲା SSB PGT ପିଲାମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣମାନେ ମତାମତ ଦେବେ, ଏବଂ ଯଦି ଆଉ କୌଣସି ବିଷୟରେ ଚାହୁଁଛନ୍ତି ମୁଁ ଭିଡ଼ିଓ କରେ, ତାହେଲେ ସେ ବିଷୟରେ ମଧ୍ୟ ମତାମତ ଦେବେ। ମୁଁ SSB ପିଲାମାନଙ୍କ ପାଇଁ ଡେମୋ କ୍ଲାସ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି, କିନ୍ତୁ PGT ପିଲାଙ୍କ ପାଇଁ ଯେଉଁ କାର୍ଯ୍ୟବ୍ୟସ୍ତତା ଭିତରେ ମୁଁ କରିପାରୁନାହିଁ। ଆମର ଡେଟ୍ ମଧ୍ୟ ଆକ୍ସଟେନ୍ ହେଇଛି 30 ତାରିଖ ପର୍ଯ୍ୟନ୍ତ ଏ ମନ୍ଥର, ବ୍ୟସ୍ତ ହେବାର କିଛି ନାହିଁ, ଶେଷ ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ ନେଇପାରିବେ।
ହେଲା। ଏନି ହାଉ ମୋତେ ମଧ୍ୟ କଲ୍ କରିପାରିବେ। ଥ୍ୟାଙ୍କ ୟୁ ସୋ ମଚ୍।